ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଏଠି ଭଲରେ ଅଛି। ତ ଆଜି ସମୟ ହେଉଛି 5:20। ତ ଆସିଥିଲି ଛାତ ଉପରେ ଟିକିଏ ଚଲାବୁଲା କରିକି ଯିବି ବୋଲି, ଆଉ କାହିଁକିନା ସ୍ପାଇନାଲ୍ ଅପରେସନ୍ ପରେ ଟିକିଏ ମାନେ ଫିଜିକାଲି ଫିଟ୍ ରହିବାକୁ ବି ଡକ୍ଟର କହିଛନ୍ତି, ଆଉ ଏକ୍ସରସାଇଜ୍ କିଛିଟା ବି କହିଛନ୍ତି ଯେଉଁଟା ମାନେ କରିପାରୁନି, କିନ୍ତୁ ୱାକିଂଟା ଟିକିଏ କରିପାରୁଛି। ଆଉ ଯେହେତୁ ପୀଡ଼ା ଦରଜ ଯାଇନି ନା, ୱାକିଂଟା ମୋତେ କମ୍ଫର୍ଟେବୁଲ୍ ଲାଗୁଛି, ତ ସେଥିପାଇଁ ପଳେଇ ଆସିଥିଲି ଛାତ ଉପରକୁ। ଆଜି ହେଉଛି କେତେ 3 ତାରିଖ, ମେ 3 ତାରିଖ। ଆପଣଙ୍କ ଆଡ଼େ ପାଗଟା କେମିତି ମୋତେ ଫାଷ୍ଟ କହିବେ ତ ଦେଖନ୍ତୁ ଆମ ସାଇଡ଼୍ରେ। ତ ଆପଣ କ'ଣ ଭାବୁଛନ୍ତି ମାନେ ଏତେ ଇଏ, ଏଇଟା ଧୂଆଁ ନୁହେଁ, ଏଇଟା ହେଉଛି ଆମର ଯେଉଁ କୁହୁଡ଼ି କହନ୍ତି ସେଇଟା, ଦେଖନ୍ତୁ କିଭଳିଆ ମାତ୍ରାରେ କୁହୁଡ଼ି ହେଇଛି। ମାନେ କ'ଣ କ୍ଲାଇମେଟ୍ ଏମିତି ହେଉଛି କିଛି ଜାଣି ହେଉନି, କେତେବେଳେ ଖରା ତ ଦ୍ୱିପହର ସାରା ଢାଳୁଛି, ପୁଣି ଉପରବେଳା କେତେବେଳେ ଏମିତି ବର୍ଷା ହେଉଛି, ପୁଣି ଦେଖନ୍ତୁ ଶୀତ ଦିନିଆ ପାଗ ଭଳିଆ କ୍ଲାଇମେଟ୍ ପୁରା ଅଛି, ଆଉ ଏକଦମ କୁହୁଡ଼ି କୁହୁଡ଼ି, ଯୁଆଡ଼େ ଦୂର ଦୂରକୁ ଦେଖିବେ କୁହୁଡ଼ି, ବିଲକୁଲ ବି କିଛି ଦେଖାଯାଉନି। ସେପଟ ସାଇଡ଼୍ରେ ଆମର ଗୋଟେ ରୋଡ଼୍ ଥିଲା, ସେପଟ ସାଇଡ଼୍ଟା ସେଇଟା ତ ଟୋଟାଲ୍ କିଛି ଦିଶୁନି, ଆଉ ଏମିତି କାକର ବୁନ୍ଦା ବୁନ୍ଦା ପଡ଼ିଲା ଭଳିଆ ଉପରେ ଲାଗୁଛି ହାତ ଦେଲେ ବି। ତ ଆପଣଙ୍କ ଆଡ଼େ ପାଗ କେମିତି ଲାଗିଛି? ବଢ଼ିଆ ତ ଲାଗୁଛି ଆମକୁ ପାଗ, ଏମିତି ହେଲେ ଦିନସାରା ରହନ୍ତା, ମାନେ ଏତେ ଖରା ତାତିରୁ ମଣିଷ ଟିକେ ରକ୍ଷା ପାଆନ୍ତା, ଆଉ ତ ଭଲ ଲାଗୁଛି। ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ଆଉ ଟିକେ ଭଲରେ ଦେଖାଇ ଦେଉଛି, ଦେଖନ୍ତୁ କିଭଳିଆ ଭାବରେ ମାନେ ପାଗ, ଯୁଆଡ଼େ ଦେଖିଲେ ବି ଖାଲି କୁହୁଡ଼ି କୁହୁଡ଼ି। ଆଉ ଇଏ ଏମିତି କରିକି ହାତ ଦେଖାଇ ଦେଲେ ନା, ଯେମିତି ବର୍ଷା ବିନ୍ଦୁ ପଡ଼େ ଟୋପା ଟୋପା ହେଇକି ସେମିତି ପଡ଼ୁଛି ପୁରା ମୁହଁଟା ସାରା, ଭଲ ଲାଗୁଛି ବି। ଏପଟୁ କିଛି ଦେଖାଯାଉନି, ଏପଟୁ ଗୋଟେ ରୋଡ଼ ଅଛି ଆମର ମେନ୍ ରୋଡ଼, ଏପଟୁ ଟୋଟାଲ କିଛି ଦେଖାଯାଉନି। ତ ଆପଣଙ୍କ ଆଡ଼େ ପାଗ କେମିତି କ'ଣ ଆଜିର ସକାଳର ନିହାତି କମେଣ୍ଟ କରି କହିବେ। ତ ମୁଁ ଏବେ ଚାଲିଲି ଟିକେ ୱାକିଂ କରିଦେବି, ୱାକିଂ କରିକି ତଳକୁ ଯିବି, ପିଲାମାନେ ବି ଶୋଇଛନ୍ତି, ଉଠିଲେ ସେ ବଡ଼ ପୁଅଟା ଟ୍ୟୁସନ୍ ଯିବ, 7 ବେଳକୁ ତ ଅନଲାଇନ୍ କ୍ଲାସ୍ ହେଉଛି 5:00, ଗାଧୁଆ ପାଧୁଆ ହେଇନି, ଆଉ ଗଲା ପରେ ଆଉ ସବୁ କାମ ପୁଣି, ଆଉ ରୋଷେଇବାସ ଗାଧୁଆ ପାଧୁଆ ପିଲାମାନଙ୍କର ଜଞ୍ଜାଳ। ଏବେ ଚାଲିଲେ ଟିକେ ୱାକିଂ କରିଦେବା, ଆଉ ତା'ପରେ ତଳକୁ ଯିବା। ଚାଲନ୍ତୁ କାମ ସାରିଦେଇକି ପୁଣି ତଳକୁ ଗଲେ ପୁଣି କଥା ହେବା। ଉଠିଲଣି ଧାନମଣି? ତ ମୁଁ ଆସିକି ତାକୁ ଉଠାଇଦେଲି, ବଡ଼ ବି ଉଠିଲାଣି। ଆରେ ହେଠିକି କ'ଣ ପକେଇଲୁ? ହଁ ହଁ ଦାନ୍ତ ଘଷିଅ, ଚାଲ ବସି ଦାନ୍ତପତ୍ର ଘଷିବେ, ଜଳଖିଆ କରିବ, ଟ୍ୟୁସନ୍ ଯିବ ଆଉ ନା, ନିଦ ଛାଡ଼ୁନି ଏତେ ସକାଳୁ ଉଠିଲେ। ମୋ ଧାନର ପୁରବରା ନା ପିୟୁଷ, ଦେଖିବା ମୁହଁଟା ଇସ୍କି ହସ ଦିଅ, ଭାଙ୍ଗି ଦେବୁ ପୁରବରାଟା। ଏ ତା ସାଙ୍ଗରେ ଲାଗିନି, ଏପଟୁ ଲାଗେ, ଏପଟୁ ଲାଗେ, ତା ଭିତରେ ଆଳୁ ପୁର ଦିଆହେଇଛି, ଆଳୁ ଚପ୍ର ପୁର ଦିଅନ୍ତି, ଏଇଟା ଏମିତି ଦିଆହେଇଛି ଆଉ। ସକାଳର ଆଜିର ବ୍ରେକଫାଷ୍ଟ ହେଉଛି ବରା ତରକାରୀ, ସାହୁ ବାବୁ ଏଠି ପୁରା କ'ଣ ଭୁଳ ହେଇଯାଇଛନ୍ତି ମୋବାଇଲରେ। ହଇ ଏ ଶୁଭୁନି, ଟିକେ ଗୁଡ୍ ମର୍ଣ୍ଣିଂ କହୁନ, ସକାଳୁ ଉଠିଲାଣି। ସେ କିଛି ଶୁଣିବେନି।
ଏଇନା ଭିତରେ ପୁଅ ପଳେଇଲାଣି ଟିଉସନ୍, ଆଉ ଜଳଖିଆ ଟିକେ କରିଦେଇକି ସାନ ପୁଅ ଦେଖନ୍ତୁ ସେଠି ବସିଛି, ତାର ଟାବଲେଟ୍ ହେଲା ଆଉ କିଛି ନୁହଁ, ତାକୁ ଧରେଇ ଦେଇଛି ସେ ବସିଛି। ଆଉ ମୁଁ ତ ଗାଧେଇବାକୁ ଯାଇଥିଲି ଆରି, ଗାଧେଇକି ପଳେଇ ଆସିଲିଣି। ଆଉ ଲୁଗାପଟା ଘର ଭାରି ପଟେ ପଡ଼ିଛି, ସେଇଟା ବି ଶୁଖାଶୁଖି ହେବ। ଆଜି ଘରେ ନା ପରିବା ନାହିଁ, ଆଉ କିନ୍ତୁ ମାଛ ଥିଲା, ମାଛ ଇଏ ହେବ। ବୋଉ ଏପଟେ ସୁନସୁନିଆ ଶାଗ ତୋଳୁଛନ୍ତି। କଳମ ଶାଗ ଆଉ ସୁନସୁନିଆ ଶାଗ ହେଇଥିଲା ଆମ ବାଇରେ, ସେଥିରୁ ଯୋଡ଼େ ଯୋଡ଼େ ତୋଳି ଦେଉଛନ୍ତି, ଭଜା ହେବ। ଆଉ ପଖାଳ ହଖିଆ ହେଉଛି, ଯେଉଁ ଖରା ହେଉଛି ପଖାଳ ଯୋଡ଼େ ଖାଇଦେଲେ ଶାନ୍ତି ଲାଗୁଛି। ହେଇଛି ଏଠି ସେଠି, ଏଠି ପକେଇଥିଲୁ ସୁନସୁନିଆ ଡଙ୍କ ଯେ ସବୁ ମାଡ଼ିକି ହେଉଛି, ତାକୁ ବାରମ୍ବାର କଟା ହେଉଛି, ପୁଣି ସେ ଚେରଟା ଯେଉଁ ଛିଡ଼ୁନି ସେ ପୁଣି ବାହାରୁଛି। ଆଉ ଘାସ ବାହାରି ପଡ଼ୁଛି ଯେ ସବୁ ଭଲ ଭଲ ହେଇଯାଉଛି, ନହେଲେ ଘାସ ନଥିଲେ ଶାଗଟା ବଢ଼ିଆ ବାହାରନ୍ତା। ଆଉ ସକାଳେ କେତେ ଜୋରରେ କୁହୁଡ଼ି ହେଇଥିଲା, ଅବିକା ପୁଣି କେତେ ଜୋରରେ ଖରା ଆସିଲାଣି, ଆହୁରି ପୁରା କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି। ତ ପଳେଇ ଆସିଲିଣି ଲୁଗାପଟା ପିନ୍ଧିକି ରୋଷେଇ କରିବି। ଆଉ ଦେଖନ୍ତୁ ମାଛ ଥିଲା ସେଦିନ ଆଣିଥିଲେ, ତ ତାକୁ ଝୋଳ ଟିକେ କରିଦେବି। ଆଉ ଖରାଦିନ ତ ଯେହେତୁ ଗରମ ଭାତ ଖାଇବି, ଡାଲି ଫାଲି ଦରକାର, ତ ମାଛ ଝୋଳ କରିଦେବି, ଗୋଟେ ଇଏରେ ସରିବ। ଆଉ ବୋଉ ଦେଇଥିଲା ଅଣ୍ଡା, ତ ଏତକ ଅଣ୍ଡା ଦେଇଥିଲା, ବଡ଼ ପୁଅ ତ ମାଛ ପସନ୍ଦ ନୁହଁ ତା'ର। ଆଉ ଅଣ୍ଡା ଚାରିଟା ଯାକ ତା ପାଇଁ ଟିକେ ଝୋଳ କରିଦେବି, ମାଛ ଝୋଳ ହେବ। ଆଉ ଶାଗ ଭଜା ହେବ ବୋଉ ଯେଉଁ ଆଣିଥିଲେ, ଆଉ ଦେଖିବା ଶାଗ ବାବୁ କ'ଣ କେମିତି ଆଣୁଛନ୍ତି, ଯଦି ପନିପରିବା ଦେଖିକି ଆଉ ଟିକେ ଟିକେ ଯାହା ହେବ କ'ଣ। ଆଉ ଏତେ ଗରମ ଦେଖନ୍ତୁ, ଗାଧେଇକି ଆସିକି ବି ଦେଖନ୍ତୁ ମୁହଁର କି ଅବସ୍ଥା, ଝାଳ ବନ୍ଦ ହେବାର ନାଁ ନେଉନି। ତ ଗରମରେ ବି ତ ରୋଷେଇ କର ଭଳି ଭରିକି, ତ କ'ଣ କରିବା। ଆଉ ଚାଲି ଜଲ୍ଦି ଜଲ୍ଦି ସବୁ ପ୍ରିପାରେସନ୍ କରିଦେବି, ମାନେ ସବୁ ଆରେଞ୍ଜମେଣ୍ଟ କରିକି ଥୋଇଦେଲେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଲଗାଇବି, ତାପରେ ତାପରେ ସବୁ କରିଚାଲିବି। ଚାଲି ନାଚ। ତ ମୁଁ ଟିକେ କଟାକଟି କରିଥିଲି, ଖାଇନି ଏପର୍ଯ୍ୟନ୍ତ। ମୋତେ କହିଲି ମୁଁ ଯାହାରି ଟିକେ ଖାଇଦେବୁ, ଖରା ହେଉଛି, ଝାଳ ନାଳ ହେଇଗଲୁଣି, କେତେ ଚିନ୍ତା ଲୋ ମୋ ମା ହେଇଆ କହିଛ। ହଁ ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଆସାମ କାଟ, ମୋତେ ଝାଳରେ ଓଦା କରିସାରିଲୁଣି, କାଟ ମୁଁ ଯୋଡ଼େ ଖାଇବି। ତ ବାଡ଼ିରୁ ଅମୃତଭଣ୍ଡା ଆସିଥିଲା, ପୁରା ଲାଲ ଲାଲ ହେଇକି ପଡ଼ିକି ଥିଲା, ତ ଅମୃତଭଣ୍ଡା ଟିକେ ଖାଇଲି। ହଁ ଅରେଞ୍ଜ କଲର୍ର, ଅରେଞ୍ଜ ଲାଲ ଆଉ କାମ କିଏ କରୁଛି, କରିକି ଦଉଛି କିଏ କ୍ଷୀର ପିଲା। ଆଉ ତ ସେ ତାଙ୍କୁ ଦେଇଛି, ସେ ଟିକେ ମୁଁ ରସୁଣ ଛଡ଼େଇ ଦେଇଛି, ଅଦାକୁ ପିଆଜ ସେ କାଟିବେ, ଗ୍ରାଇଣ୍ଡିଂ ହବ, ରୋଷେଇ ହବ, ତା ଭିତରେ ଅମୃତଭଣ୍ଡା ଚାଲିକି ଖାଇଦେବି। ଆଉ ତାଙ୍କ ପାଇଁ ଦୁଇ ଖଣ୍ଡ ରଖିଦେବି, ସେ କାଟି କୁଟିକି ଦାନ୍ତ ଘୋଷିକି ଆସିଲେ ସେ ତାଙ୍କର ଖାଇବେ। ଆଉ କେମିତି ଲାଗୁଛି, ଗରମ ମଜା ନା, ବଢିଆ ମଜା ଲାଗୁନି, ତମକୁ କିଛି ଲାଗୁନି ଦେଖିଆ ଖିଆପିଆ ତ ସରିଗଲା। ୟା ଭିତରେ ଡାଲି ବଘାରି ବୋଲି ବସେଇ ଦେଇଛି, ଡାଲିଟା ସିଝେଇ ଦେଇଥିଲି, ସିଝି ଯାଇଛି। ଏଠି ପିଆଜ ଆଉ ଭେରସୁଙ୍ଗା ପତ୍ର ସବୁ ଏମିତି ଫୁଟଣ ଦେଇଦେଇଛି। ହରଡ଼ ଡାଲି କଲେ ଆମର ଟିକେ ଭେରସୁଙ୍ଗା ପତ୍ର ଫୁଟଣ ଦିଆହୁଏ, ଶାଗ ବାବୁଙ୍କର ବହୁତ ପସନ୍ଦ। ଆଉ ତା ସହିତ ଅଣ୍ଡା ଦେଖନ୍ତୁ ଛଡ଼େଇକି ରଖିଛି, କିନ୍ତୁ ଖୋଳପା ଆଉ ଫୋପାଡ଼ିନି। ଆଉ ଭଜାଭଜି ଏଇଟା ହେବ, ରନ୍ଧା ହେବ। ଆଉ ତା ସହିତ ଶାଗ ଏଠି ବି କାଟିକି ରଖିଦେଇଛି, ଯେଉଁ କଳମକୁ ସୁନସୁନିଆ ଶାଗ ଆଣିଥିଲେ ବୋଉ, ଆଉ ତ କାଟିକି ରଖିଦେଇଛି। ଝୁନା ଦିଦି କହନ୍ତି ସୁଶୁଣ୍ଡି, ଆମର ହେଉଛି ସୁନସୁନିଆ। ଆଉ କ୍ଷୀର ବି ସିଝେଇ ସାରିଲେଣି, ଏପଟେ ଦେଖନ୍ତୁ
ମାଛ ଝୋଳ ପାଇଁ ମସଲା କଷା ଚାଲିଛି, ମାନେ ଏକାଥରେ ମସଲା କଷେଇ ଦେଉଛି। ଆଉ କଷି ହେଇଗଲା ପରେ ଅଣ୍ଡା ପାଇଁ ଟିକିଏ ବାହାର କରିଦେବି ଆଉ ମାଛ ପିଣିକି ଆଉ ଅଣ୍ଡା ତ ଦୁଇଟା ମାତ୍ର ଚାରିଟା ଅଣ୍ଡା, ଅଳ୍ପ ଟିକିଏ ମସଲା ଏଥିରୁ କଢ଼ା ହେବ। ମସଲା କଲର୍ ତ ବଢ଼ିଆ ଆସୁଛି ଆଜି। ସବୁ ମାନେ ପ୍ରିପେୟାର୍ ସବୁ କରିଦେଇଛି ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିବି, କାହିଁକିନା ଦେଖନ୍ତୁ ଦିନ 9:10 ମାତ୍ର ଆଉ ଖରା କେତେ ଜୋରି ବାହାରିଲାଣି, ତ ଜଲ୍ଦି ସାରିଦେଇକି ଛାଇ ତଳେ ବସିବା କଥା। ତ ଫାଇନାଲି ଶାଗ ଭଜା ସରିଲା, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ତ ସାରିଦେଲିଣି ଏଠି ଡାଲି ବି, ଆଉ ପଖାଳ ଥିଲା କିନ୍ତୁ ସାହୁ ବାବୁ ଆଜି ନାହିଁ କହିଲେ, କହିଲେ ମୁଁ ଆଜି ମୁଁ ପଖାଳ ଖାଇବିନି ଆଉ ମାଛ ଝୋଳ ହେଉଛି ଗରମ ଭାତ ଖାଇବି। ତ ଏଠି କମ୍ପ୍ଲିଟ୍ ହୋଇଗଲାଣି ମାନେ ମସଲା କଷା, କେବଳ ମସଲା ବାହାର କରିବି ଏଠି ଅଣ୍ଡା ଭାଜିଲା ପରେ, ଅଣ୍ଡା ଭାଜି ଦେଇକି ତାପରେ ମସଲାଟା ଦେଇଦେବି। ଅଣ୍ଡା ତ ଏଠି ରଖିଥିଲି ଛଡ଼େଇକି, ଗରମ ହୋଇଗଲାଣି ତେଲ, ଏପଟେ ମସଲା ଦେଇଦେଲିଣି ଅଣ୍ଡା ଭାଜିକି, ଖାଲି ପାଣି ଟିକିଏ ଦେଇଦେଲେ ଆମର ଅଣ୍ଡା ଝୋଳ ବି କମ୍ପ୍ଲିଟ୍ ହୋଇଯିବ, ସେପଟେ ମାଛ ଝୋଳ ବି ବସେଇ ସାରିଲେଣି। ତ ଏବେ ସବୁ ଖାଇବା ରେଡ଼ି, ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଇଦେବି, ଅଣ୍ଡା ଝୋଳଟା ମାଛ ଝୋଳଟା କମ୍ପ୍ଲିଟ୍ ହେଲା ପରେ। ତ ଫାଇନାଲି ରୋଷେଇ ସବୁ ଶେଷ, ଆଉ ଖାଲି ଭାତ ବସେଇଛି, ଭାତଟା ହୋଇଗଲେ କମ୍ପ୍ଲିଟ୍ ହୋଇଯିବ। ଆଉ ଦେଖନ୍ତୁ ସୁନସୁମିଆ ଶାଗ ଭଜା ଆଉ କଳମ ଶାଗ ଭିତରେ ମିଶିଛି, ତା ସହିତ ହରଡ଼ ଡାଲି, ଆଉ ମୋ ପୁଅର ଫେଭରାଇଟ୍ ଜିନିଷ ହେଉଛି ଅଣ୍ଡା ଝୋଳ। ତ ଭଳିକେ ଭଳିଆ ରୋଷେଇ ତ ହେଉଛି, ଆଉ ବଡ଼ ପୁଅ ପାଇଁ ଅଣ୍ଡା ଝୋଳ, ଆଉ ସମସ୍ତଙ୍କ ପାଇଁ ଏଠି ହେଉଛି ମାଛ ଝୋଳ। ତ ବାସ୍ କମ୍ପ୍ଲିଟ୍ ହୋଇଗଲା ମୋର ରୋଷେଇ, ଏବେ ରିଲାକ୍ସ ଟିକେ, ଟାଇମ୍ ହେଲାଣି 9:40। ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ତ ରହୁଛି ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଏବେ ତ ପିଲାମାନେ ଆସିନାହାନ୍ତି, ମାନେ ବଡ଼ ପୁଅଟା ଯାଇଛି ଟିଉସନ୍ ଆସିନି, ଆଉ ସାନ ପୁଅ ଘରେ ଅଛି, ଆଉ ତ ଆସିଲେ ଖିଆପିଆ ହେବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।